ଆଇପିଏଲ୍ 2025 ବନ୍ଦ। ଭାରତ ପାକିସ୍ତାନ ମଧ୍ୟରେ ବଢୁଥିବା ସାମରିକ ଉତ୍ତେଜନା ଏବଂ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ବିସିସିଆଇ ଏବଂ ଆଇପିଏଲ୍ ପରିଚାଳନା ସଂସ୍ଥା ଦ୍ୱାରା ନିଆଯାଉଥିବା ଏହି ନିଷ୍ପତ୍ତି ଦେଶରେ ସୃଷ୍ଟି ଅସ୍ଥିର ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି ଧର୍ମଶାଳାରେ ପଞ୍ଜାବ କିଙ୍ଗସ୍ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଉଥିବା ଏକ ମ୍ୟାଚ୍ ମଝିରେ ବାତିଲ ହେବା ପରେ ଆସିଛି। ପଠାନକୋଟରୁ ମାତ୍ର 100 କିଲୋମିଟର ଦୂରରେ ଅବସ୍ଥିତ ଧର୍ମଶାଳାରେ ଆକ୍ରମଣ ଚେତାବନୀ ଜାରି ହେବା ପରେ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା, ଯାହା ପ୍ରାରମ୍ଭରେ ବୈଷୟିକ ତ୍ରୁଟି ବୋଲି ଭାବାଯାଇଥିଲା। କିନ୍ତୁ ସୁରକ୍ଷା ବିଷୟ ସୂଚନା ମିଳିବା ପରେ ଖେଳାଳି ଓ ଅଧିକାରୀଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଘଟଣା ଦଳଗୁଡ଼ିକ ମଧ୍ୟରେ, ବିଶେଷତଃ ବିଦେଶୀ ଖେଳାଳିମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ଷ୍ଟାଡିୟମରେ ଉପସ୍ଥିତ ପ୍ରାୟ 80% ଦର୍ଶକଙ୍କୁ ସୁରକ୍ଷା କାରଣରୁ ଖାଲି କରାଯାଇଥିଲା। ଏହି ସମୟରେ କିଛି ଦର୍ଶକ ପାକିସ୍ତାନ ବିରୋଧରେ ସ୍ଲୋଗାନ ଦେଉଥିବାର ଶୁଣାଯାଇଛି। ଏହାପରେ ଧର୍ମଶାଳାକୁ ଏକ ସେଠାରୁ ଆସୁଥିବା ବିମାନ ସେବା ସ୍ଥଗିତ ହୋଇଥିବା ବେଳେ ଦଳର ବସ୍ ଗୁଡ଼ିକ ନିରାପତ୍ତା ରୁଟ୍ ଦେଇ ଅନ୍ୟତ୍ର ପଠାଯାଇଛି। ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମାଲ କହିଛନ୍ତି ଯେ ଦେଶରେ ବର୍ତ୍ତମାନ ସୁରକ୍ଷା ପରିସ୍ଥିତି ଏବଂ ସରକାରୀ ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ଲିଗ୍କୁ ଚାଲୁ ରଖିବା ସମ୍ଭବ ନୁହେଁ। ସରକାର ନିର୍ଦ୍ଦେଶ ନ ମାନିବା ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏହି ଘଟଣା କେବଳ କ୍ରିକେଟ ଜଗତ ପାଇଁ ନୁହେଁ, ବରଂ ସାଧାରଣ ଜନଜୀବନ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଛି। ଦେଶରେ ଚାଲିଥିବା ଅସ୍ଥିରତା ପରିସ୍ଥିତି ମଧ୍ୟରେ ଆଇପିଏଲ୍ ପରି ଏକ ବଡ଼ କ୍ରୀଡ଼ା ଆୟୋଜନର ସ୍ଥଗିତ ହେବାର ଦେଶର ଗମ୍ଭୀର ପରିସ୍ଥିତିକୁ ପ୍ରତିଫଳିତ କରୁଛି। ଏହା ସହିତ କ୍ରିକେଟ ପ୍ରେମୀ ମଧ୍ୟ ଏହି ନିଷ୍ପତ୍ତିରେ ନିରାଶ ହୋଇଛନ୍ତି, କିନ୍ତୁ ସୁରକ୍ଷା ଏବଂ ଜାତୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ସମସ୍ତେ ବୁଝୁଛନ୍ତି। ବର୍ତ୍ତମାନ ଆଇପିଏଲ୍ 2025ର ଭବିଷ୍ୟତ ଅନିଶ୍ଚିତ ରହିଛି ଏବଂ ପରିସ୍ଥିତି ସ୍ଥିର ହେବା ପରେ ହିଁ ଏହାର ପୁନରାରମ୍ଭ ବିଷୟରେ କୌଣସି ନିଷ୍ପତ୍ତି ନିଆଯାଇପାରେ।